ଏକା ରହିବା ଅର୍ଥ ନୁହେଁ କି ଆପଣ ଆପଣଙ୍କ ପରିବାର ଠାରୁ, ଲୋକମାନଙ୍କ ଠାରୁ, ସମାଜ ଠାରୁ ବହୁତ ଦୂରରେ ରୁହନ୍ତୁ। ଏକୁଟିଆ ରହିବାର ଅର୍ଥ ହେଉଛି ସମସ୍ତଙ୍କ ସହିତ ରୁହନ୍ତୁ, କିନ୍ତୁ ସମସ୍ତଙ୍କ ସହିତ ରହିବା ମଧ୍ୟ ଆପଣ ନିଜକୁ ଏକାନ୍ତ ରଖନ୍ତୁ। ଏ ଦୁନିଆରେ ଆପଣଙ୍କୁ କେହି ସେତିକି ଜାଣିନାହାନ୍ତି, କେହି ସେତିକି ଚିହ୍ନି ନାହାନ୍ତି, ଯେତିକି ଆପଣ ନିଜେ ନିଜକୁ ଜାଣିଛନ୍ତି, ନିଜେ ନିଜକୁ ଚିହ୍ନିଛନ୍ତି। ହଜାରେ ଲୋକଙ୍କ ସହିତ ସମ୍ପର୍କ ରଖିବା ଅପେକ୍ଷା ଏମିତି ଜଣେ ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ, ଯିଏ ସେତେବେଳେ ଆପଣଙ୍କ ସାଥ ଦେବ, ଯେତେବେଳେ ହଜାରେ ଲୋକ ଆପଣଙ୍କ ଖିଲାପ ରହିବେ। ଯଦି ଖାଲି ଚୁପଚାପ ରହିବା ଦ୍ୱାରା ସବୁ କିଛି ସମସ୍ୟାର ସମାଧାନ ଆପେ ଆପେ ହେଇଯାଉଛି, ତାହେଲେ ଉପଯାଚି କିଛି କହିବା ଆବଶ୍ୟକ ନାହିଁ। ସବୁବେଳେ ଗୋଟିଏ କଥା ଭାବି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ କି ମୋ ଠାରୁ ଏ ଦୁନିଆରେ ଅଧିକ ସମସ୍ୟା ଏବଂ ଦୁଃଖରେ ଥିବା ଲୋକ ବହୁତ ଅଛନ୍ତି। ଏ ଦୁନିଆରେ ମୋର କିଏ ଶତ୍ରୁ, କିଏ ମିତ୍ର, ମୁଁ ହିସାବ ରଖେନି। ବାସ୍, ଯେ ପର୍ଯ୍ୟନ୍ତ ମୋର ଜୀବନ ଅଛି, ମୁଁ ବଞ୍ଚିବି ଅନ୍ୟର ଖୁସି ପାଇଁ। ମୋତେ ଫରକ ପଡ଼େନି ଏ ଦୁନିଆ କେମିତିକା। ମୁଁ ମୋ ପାଇଁ ଯେମିତିକା, ଅନ୍ୟ ପାଇଁ ଠିକ୍ ସେମିତିକା। କାରଣ ମୁଁ ଜାଣିଛି, ଏଠି ଲୋକମାନେ ନିଜର ମତଲବ ପାଇଁ ସମ୍ପର୍କ ଗଢ଼ନ୍ତି। ବହୁତ ଅଜବ, ଏଠି ଲୋକମାନେ ନିଜେ ଭୁଲ ବୋଲି ପ୍ରମାଣିତ ହେଲା ପରେ ମଧ୍ୟ ସେମାନେ ସ୍ୱୀକାର କରନ୍ତି ନାହିଁ, ହେଲେ ଆପଣଙ୍କୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ସେମାନେ କେବେ ବି ପଛକୁ ଫେରନ୍ତି ନାହିଁ। ଏଠି ସମସ୍ତେ ନିଜ ନିଜ ଘମଣ୍ଡକୁ ନେଇ ବଞ୍ଚୁଛନ୍ତି, ହେଲେ ଆପଣ ବିନା ଘମଣ୍ଡରେ ବଞ୍ଚନ୍ତୁ, ବିନା ମତଲବରେ ବଞ୍ଚନ୍ତୁ, ବିନା ହିଂସାରେ ବଞ୍ଚନ୍ତୁ। ଏମିତି ଭାବନ୍ତୁ କି ଏଠି ମୋର କେହି ବି ଶତ୍ରୁ ନାହାନ୍ତି କି କେହି ବି ମିତ୍ର ନୁହନ୍ତି। ନିଜେ ନିଜର ମନକୁ ନିଜ ହିସାବରେ ଚଲାନ୍ତୁ। କେବେ ବି ଏକାନ୍ତରେ ବସି ଚିନ୍ତା କର ନାହିଁ, ବରଂ ଚିନ୍ତନ କରନ୍ତୁ। ବିନା ଷ୍ଟ୍ରେସ୍ରେ ବୁଝିବାକୁ ଚେଷ୍ଟା କରନ୍ତୁ କି ମୋ ମାଇଣ୍ଡ କେମିତି କାମ କରୁଛି। ଯଦି ଆପଣ କିଛି ବି ଆଡଭାନ୍ସ ଭାବି ପାରୁଛନ୍ତି, ତାହେଲେ ଜାଣି ନିଅନ୍ତୁ କି ଆପଣଙ୍କ ମାଇଣ୍ଡ ସବ୍ କନସିୟସନେସ୍ ପରି କାମ କରୁଛି। ଆପଣ ଯାହା ବି କରୁଛନ୍ତି କରିଚାଲନ୍ତୁ, ଯୁଆଡ଼େ ବି ଯାଉଛନ୍ତି ଯାଆନ୍ତୁ, ହେଲେ ଦୁନିଆ ଯେମିତି ଚାଲିଛି, ଆପଣ ବି ସେମିତି ଦୁନିଆ ହିସାବରେ ଚାଲନ୍ତୁନି। ଦୁନିଆକୁ ନିଜ ଭିତରେ ଆଣନ୍ତୁ ଏବଂ ନିଜ ମାଇଣ୍ଡରେ ଏସବୁ ଜଜମେଣ୍ଟ କରନ୍ତୁ। ଏକାନ୍ତରେ ଚିନ୍ତନ କରନ୍ତୁ କି ଏମିତି କାହିଁକି ହେଉଛି, ଏମିତି କାହିଁକି ହେଉନାହିଁ, ମୁଁ କ'ଣ କରିବା ଉଚିତ, ମୁଁ କ'ଣ କରିବା ଉଚିତ ନୁହେଁ। ଏମିତି ନିଜ ମନରେ ବିଚାର କରନ୍ତୁ ଏବଂ ମାଇଣ୍ଡକୁ ନିଜ ଇଚ୍ଛା ଅନୁସାରେ ୟୁଜ୍ କରନ୍ତୁ। ନିଜକୁ ସବୁବେଳେ ଅପଡେଟ୍ ରଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଏମିତି କିଛି କରିବାକୁ ଚେଷ୍ଟା କରନ୍ତୁ, ଯେମିତି ଆଗାମୀ 10 ବର୍ଷ ପରେ ଆପଣ ନିଜକୁ ପ୍ରାଉଡ୍ ଫିଲ୍ କରିବେ।